ଆଜ୍ଞା ନଗର ପ୍ରକ୍ରମେ ରୋଧ ହୋଇଗଲା ଗୃହମାନଙ୍କର ବାଟ। ଆଜ୍ଞା ନଗରର ସଜାରେ ଶୟନ କଲେଣି। ଆଜ୍ଞା ଧୀରେ ଧୀରେ ଆଜ୍ଞା ରାତ୍ରିଟା ବିତି ଯାଇଛି। ଆଜ୍ଞା ଭ୍ରାନ୍ତ ବୟସର ଅସମୟସର ଶ୍ରବଣରେ ଥରେ ଥରେ ରହିଯାଅ, ସମୟ ସ୍ୱଳ୍ପ। ଆଜ୍ଞା ଭ୍ରାନ୍ତ ବୟସ ବାଉଳା କାଉ କବି ରଙ୍ଗାଜୀବ ଗଙ୍ଗାଧର ମେହର ପ୍ରମାଣ କଲେ ଏଣେ ଭ୍ରାନ୍ତ ବାୟସ ବାଉଳା କାଉ ମାନେ କ'ଣ କରିଛନ୍ତି, ରାବ କରୁଛନ୍ତି। ରାବ କରିବା ସମୟରେ ଏଣେ ଜନନେତା ଜନନେତ୍ରୀ ମାନେ ସଚେତନ ହୋଇଗଲେଣି। ଏହି ସମୟରେ ଆଜ୍ଞା ଧୀରେ ଧୀରେ ଆଜ୍ଞା ନିଶାର ଉଷ ଆଗମନ ହେଲା। ଆଜ୍ଞା କବି ମଧୁସୂଦନ ରାଓ ପଦ ଟିକେ ପ୍ରମାଣ କଲେ ଆରେ ରସ ଦିଶ ଦିଶ ଉଜ୍ଜଳ ପାହି। ହରି ବୋଲ ସଙ୍ଗେ ହୁଳ ହୁଳି।